ଠିକ ଅଛି ତୁ ଏପଟେ ଟେକିଲେ କଣ ସେପଟ ଦେଖିଲ ଚାପି ହେଇଯିବ ସେ କଣ କୁଣ୍ଡ ଟେକା ସେପଟେ ଚାପି ହେଇଯିବ ସେପଟେ ଚାପି ହେଇଯିବ ହବ ନା ମାଞ୍ଜୁର ପଡିଲେ ଚାପି ହେଇଯିବ ଏଇଠି ଦେଲା ଆଉ ଗୋଟେ ଏଇଠି ଯାଇନି ନା ଆଉ ଖସିବନି ମାଟି ବାହାରି ପଳେଇବ ନା ଜାଲ ରହୁଛି ସେ ଆଉ କଣ ତଳ ମୁହାଁ ହବ କି ଉପର ମୁହଁ ଯାହା ହବ ଉପର ମୁହଁ ସେ ସାର ମାଟି ଦେଲେ କାତ କରୁଛି ଦେଖେ ହେଲା ତମେ ଏଠି କାଇଁ ପାଖ ସବୁ ଫାଙ୍କ ହେଇଯାଉଛି ଏପଟ ଫାଙ୍କ କୁଆଡେ ଯିବନି କଣ ଇଆଡୁ ପଳେଇ ଆସିବ ନା ଏଇଠି ବଡ ବଡ ବାଡ଼ି ପକେଇଦେବି ସେ ବା ସେ କରକୁ ପୁରା ଅଛି ପୁରା କରକୁ ଯାଇଛି ଖାଲର କରକୁ ହଁ ପାଟି କର ନା ଟିକେ ପଳେଇଲା ଛାଡ଼ୁ ଆଇଲା ତମ ଆଡ଼କୁ ଇଆଡ଼କୁ ଆଇଛି ଏତେ ଖଞ୍ଚନା ଖଣ୍ଡିଆ ହେଇଯାଉଛି ଏପଟ କଣ ସେଇପଟ ଦରକାର ତମେ ଆଡେ କାହିଁକି କଣ ନାଗି କୁଣ୍ଡୁଟା କାଇଁ ଛାଡ଼ିଦେବ ଟେକି ନ କୁଣ୍ଡ ଚପି ଯିବ ଟେକିଥିବ
ଅଧା ଗିରି ଗିରି ରହିଲା ତମେ ଦେଖିଲ କେମିତି ପାଞ୍ଚ କିଲୋ କଣ ହବ ନୁହଁ କାଳିଆ ଏଇ ଭଳିଆ ତୁ ଗୋଟେ କର ତୁ ଯୋଉ ଏକ୍ସିଲ ଇଏରେ ଆମେ ଧରିବା ଏଥରକ ସିଏ ଅଖାକୁ ଧର ସିଏ ଅଖା ବି ଫୁଟା ଅଛି ପାଣି ଆଣ ପାଣି ଗୋଟେ ବାନ୍ଧ ଆଣିଲ ସିଏ ବାନ୍ଧିଦେଇଛନ୍ତି ଫୁଟାକୁ ବାନ୍ଧିଦେଇଛନ୍ତି ଆଉ ଗୋଟେ ସୁତୁଲ ଦିଅ ଆଉ ଗୋଟେ ସୁତୁଲ ଦିଅ ସୁତୁଲି ଏଇଠି ଅଛ ଛିଣ୍ଡେଲ ଛିଣ୍ଡେଲ ଏଇ ସୁତୁଲିଟା କଣ ଗଛ